ଆଜି ମୁଁ ଆମ୍ବ ଖଟା ବନେଇଛି, ଏମିତି ବିନା ରସୁଣରେ ଏମିତି ଥରେ ବନାନ୍ତୁ, ଆପଣ ସବୁ ବାରରେ ଖାଇପାରିବେ, ସବୁ ଉପାସ ବ୍ରତରେ ବି ଖାଇପାରିବେ, ଏତେ ସ୍ୱାଦିଷ୍ଟ ବଟା ଆମ୍ବ ଚଟଣି। ଦେଖନ୍ତୁ ବଟା ଆମ୍ବ ଖଟା, ଆପଣ ଯେଉଁଟା ବି କହିପାରିବେ, ଏମିତି ଥରେ ବନାନ୍ତୁ, ଆପଣ ମାସେ କି 2 ମାସ ପର୍ଯ୍ୟନ୍ତ କି ଆପଣ ଯେତେ ଦିନ ରଖିପାରିବେ ଫ୍ରିଜ୍ରେ ରଖିକରି ଆପଣ ଖାଇପାରିବେ, ଏତେ ସ୍ୱାଦିଷ୍ଟ। ଆପଣ ଥରେ ଦେଖିଲେ ବାର ବାର ବନେଇବାକୁ ଇଚ୍ଛା ହେବ। ଦେଖନ୍ତୁ ପୁରା ବହଳେ ଆପଣ ରୁଟି ଭାତ ସବୁଥିରେ ଖାଇପାରିବେ। ତେବେ ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ନମସ୍କାର, ଜୟ ଜଗନ୍ନାଥ। ସବିତା ସରଙ୍ଗୀ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଜି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ବହୁତ ଭଲରେ ଥିବେ। ତେବେ ଆସନ୍ତୁ ମୁଁ ଆଜି ଆପଣଙ୍କୁ ଗୋଟେ ବହୁତ ସୁନ୍ଦର ରେସିପି ବନେଇକି ଦେଖେଇବି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ ବୋଲି। ମୁଁ ସବୁବେଳେ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସେୟାର କରିବି। ଆଶା କରୁଛି ଆପଣଙ୍କର କମେଣ୍ଟ ସବସ୍କ୍ରାଇବ୍ ସବୁ ନିଶ୍ଚୟ ମିଳିବ ବୋଲି। ତେବେ ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆମ୍ବ ଖଟା ବନେଇବା ପାଇଁ ଦେଖନ୍ତୁ ମୁଁ ଆମ୍ବ ନେଇଛି, ଏଇଟା କଞ୍ଚା ଆମ୍ବଟା, ଆଉ ଏଇଟା ପୁରା ଟିକିଏ ଖଟାଳିଆ ଆମ୍ବଟା। 3 ଆମ୍ବ ନେଇଛି, ପୁରା ଫ୍ରେଶ୍ ଆମ୍ବଟା। ଦେଖନ୍ତୁ 3 ଆମ୍ବ ନେଇଛି। ତାପରେ ପ୍ରଥମେ କ'ଣ କରିବା, ଟିକିଏ ଜିରାକୁ ଗୋଟେ କଡ଼େଇରେ ଆକୁ ଟିକିଏ ଏଇଟା ରୋଷ୍ଟ କରିଦେବା, ଟିକିଏ ଭାଜିଦେବା। ଭାଜିଦେଲେ ପୁରା ବାସ୍ନା ବହୁତ ବଢ଼ିଆ ଆସିବ। ଦେଖନ୍ତୁ ମୁଁ ଟିକିଏ ଏଇଟା ଭାଜି ଦେଉଛି ଆଗରୁ, ସେଇଟା ଭାଜିକିରି ପାଉଡ଼ର ବନେଇ ଦେଇଥିବେ। ତାପରେ ଆମ୍ବଟାକୁ କ'ଣ କରିବେ, ଛୋଟ ଛୋଟ ପିସ୍ କରିକିରି ଏମିତି ମୁଁ ସବୁ କାଟିଦେଇଛି 3 ଆମ୍ବର। ଦେଖନ୍ତୁ କେତେଯାକ ପିସ୍ ହେଇଛି, ଆର ଟାଙ୍କୁ ବି କିଛି ହେଇନି ଆହୁରି ଆମ୍ବ ଯାକ। ଏବେ କ'ଣ କରିବା, ଗ୍ରାଇଣ୍ଡର କପ୍ରେ ସେତେକ ମୁଁ 4-5 ଖଣ୍ଡେ କି 6 ଖଣ୍ଡେ କଞ୍ଚା ଲଙ୍କା ନେଇଯିବେ, ଆଉ କଞ୍ଚା ଆମ୍ବ ନେଇକରି ତାକୁ କ'ଣ କରି ଛୋଟ ଛୋଟ ପିସ୍ କରିଥିଲି, ସେଇଟା ଗୋଟେ ପେଷ୍ଟ ବନେଇଦେବେ। ଜମା ବି ପାଣି ୟୁଜ୍ କରିବେନି କି ବେଶୀ ଚିକ୍କଣ ବି ବାଟିବେନି, ଟିକିଏ ଦାନା ଦାନା ଗଡ଼ି ଗଡ଼ି ଥିଲେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ ତାପରେ ମୁଁ କ'ଣ କଲି, କଡ଼େଇରେ କ'ଣ କରିବେ, ଟିକିଏ ରିଫାଇନ୍ ତେଲ ଦେଇଦେଲି, ତାପରେ ସମ୍ପ ପାନ ମଧୁରୀ ଗୋଟେ ଚାମଚ ଫୁଟାଣ ପାଇଁ ଦେଇଦେଉଛି, ତାପରେ ଟିକିଏ ହିଙ୍ଗୁ ଦେଇଦେଉଛି। ହିଙ୍ଗୁର ଫ୍ଲେଭର ବହୁତ ବଢ଼ିଆ ଆସିବ, ଆମ୍ବ ଖଟା ଚଟଣି ଯେମିତିରେ ବି ବହୁତ ବାସ୍ନା ଆସିବ। ତାପରେ ଆମ୍ବଟା ଯେଉଁ ମୁଁ ପେଷ୍ଟ ବନେଇକି ରଖିଥିଲି ସେଇଟା ମୁଁ ଏଥିରେ ଦେଇଦେଉଛି, ବେଶୀ ଚିକ୍କଣ ପେଷ୍ଟ କରିବେନି, ଟିକିଏ ଦାନା ଦାନା ଥିବ, ପାଣି ଜମା ବି ୟୁଜ୍ କରିବେନି। ତାପରେ ମୁଁ ଏଥିରେ ଦେଇଦେଉଛି ହଳଦୀ ପାଉଡ଼ର ଅଧା ଚାମଚ, ରେଡ଼୍ ଚିଲି ପାଉଡ଼ର ଅଧା ଚାମଚ, ମରିଚ ପାଉଡ଼ର ଅଧା ଚାମଚ, କଞ୍ଚା ଲଙ୍କା ମୁଁ ବାଟିକରି ଦେଇଥିଲି ସେଥିପାଇଁ ଦେଖିକରି ଦେବେ। ତାପରେ ଏଥିରେ ସ୍ୱାଦ ଅନୁସାରେ 1.5 ଚାମଚ ମୁଁ ଲୁଣ ଦେଇଦେଉଛି। ଏବେ ଟିକିଏ ଭଲ ଭାବରେ ଘାଣ୍ଟିବା। ଦେଖନ୍ତୁ ସୋରିଷ ତେଲ ମୁଁ ଦେଉନି, ଏଥର ରିଫାଇନ୍ ତେଲରେ ବନାଉଛି। ତାପରେ ମୁଁ ଗୁଡ଼ ନେଇଛି, ଗୁଡ଼ ଟିକିଏ ଦେଖନ୍ତୁ ଏମିତି ପିସ୍ ଯାକ ମିଳୁଛି, ସେଥିରେ ମୁଁ 4 ଗୁଡ଼ ଦେଇଦେଉଛି। ଗୁଡ଼ ଆମ୍ବ ଖଟାରେ ତ ଗୁଡ଼ଟା ବହୁତ ଟେଷ୍ଟ ଥାଏ, ଦେଖନ୍ତୁ ଗୁଡ଼ଟା ଏବେ ଦେଇଦେବେ। ଆଉ ରସୁଣ ମୁଁ ଏଥିରେ ଫୁଟାଣ କରିନି, ରସୁଣ କି ସୋରିଷ ତେଲ କିଛି ବି ୟୁଜ୍ କରିନି। ତାପରେ ଜିରା ମୁଁ ପାଉଡ଼ର କରିକି ରଖିଥିଲି, ସେ ଜିରା ପାଉଡ଼ର ଗୋଟେ ଚାମଚ ଦେଇଦେବା, ଏବେ ଟିକିଏ ଫୁଟିବାକୁ ଛାଡ଼ିବା, ଆଉ ପାଣି ଜମା ବି ୟୁଜ୍ କରିବେନି। ତାପରେ ଲାଷ୍ଟରେ ଅଧାକିନା ଚିନି ଦେଇଦେବେ। ଗୁଡ଼ ଚିନିରେ 2 ଟେଷ୍ଟ ବଢ଼ିଆ ଲାଗେ, ଗୁଡ଼ର ମିଠା ଆଉ ଚିନିର ମିଠା ତାର ଅଲଗା ଟେଷ୍ଟ ଥାଏ, 2 ଯାହା ମିଶିଲେ ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ କେତେ ସୁନ୍ଦର ଫୁଟୁଛି, ବଢ଼ିଆ ଦେଖାଯାଉଛି। ରସୁଣ କି ରିଫାଇନ୍ ତେଲ ମୁଁ କିଛି ୟୁଜ୍ କରିନି, ଆପଣ ସବୁ ବାର ବ୍ରତରେ ଉପାସ ଦିନରେ ସବୁଥିରେ ଯେମିତି ଖାଇପାରିବେ ଏମିତି ବନେଇକିରି ଦେଖନ୍ତୁ। ତାପରେ ମୁଁ ଆଉ ଜିରା ଯାଉ ଟିକିଏ ପାଉଡ଼ର ଆଉ ଟିକିଏ ଅଲଗା ରଖି ଅଧିକ ରଖିଥିଲି ସେତିକି ଏବେ ଲାଷ୍ଟରେ ଦେଇଦେଉଛି, ବନିଗଲା ଆମର। ମୁଁ ଏଇଟା ପାଣି ଦେଇନି ଆମ୍ବ ଖଟାଟା, ଦେଖନ୍ତୁ କେତେ ସୁନ୍ଦର ବନିଗଲା ବଟା ଆମ୍ବ ଖଟାଟା। ଆପଣ ଏମିତି ଥରେ ବନାନ୍ତୁ, ବନେଇକିରି ଆପଣ ଡବାରେ ଫ୍ରିଜ୍ରେ ରଖିଦେଇଥିବେ ନା, ଯେତେବେଳେ ଚାହିଁଲେ ଆପଣ ସେତେବେଳେ ଖାଇପାରିବେ, କିଛି ବି ଖରାପ ହେବନି, କାହିଁକିନା ଏଥିରେ ପାଣି ଜମା ବି ୟୁଜ୍ ହେଇନି। କେତେ ସୁନ୍ଦର ବନିଗଲା ଆମର ବଟା ଆମ୍ବ ଚଟଣିଟା, କେମିତି ହେଇଛି ନିଶ୍ଚୟ କମେଣ୍ଟ କରି କହିବେ। ଯେଉଁମାନେ ମୋ ଚ୍ୟାନେଲ ଦେଖୁଛନ୍ତି ପ୍ଲିଜ୍ ଟିକିଏ ସାଙ୍ଗମାନେ ଟିକିଏ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ନିଶ୍ଚୟ କରିବେ। ଆପଣ ଏଥିରେ ସବୁଥିରେ ଖାଇପାରିବେ, କେମିତି ଦେଖନ୍ତୁ ବନିଗଲା ଆମର ଖଟା ଆମ୍ବର ବଟା ଆମ୍ବ ଚଟଣି, ଆମ୍ବ ଖଟା ବହୁତ ସ୍ୱାଦିଷ୍ଟ ଆମ୍ବ ଖଟା।